ଭୁବନେଶ୍ୱର କଟକ ରୋଡ୍ ଅଞ୍ଚଳରେ ଥିବା ରେନ୍ ବାର୍ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ବିପୁଳ ପରିମାଣର ମଦ ଜବତ ହୋଇଛି। ବାର୍ରେ 5-6 ଗୁଣା ଅଧିକ ଦରରେ ମଦ ବିକ୍ରି ଚାଲିଥିବା ବେଳେ କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ମଦ ଜବତ ହୋଇଛି। ରାଜ୍ୟରେ ଲକ୍ଡାଉନ୍ ଯୋଗୁଁ ମଦ ଦୋକାନଗୁଡ଼ିକ ବନ୍ଦ ରହିଛି, ତେବେ କେବେ ମଦ ଦୋକାନ ଖୋଲିବ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହି ସମୟରେ ରାଜଧାନୀର ଏଭଳି ଘଟଣା ନଜରକୁ ଆସିଛି। କମିଶନରେଟ୍ ପୋଲିସ କୌଣସି ସୂତ୍ରରୁ ଖବର ପାଇ ବାର୍ ଉପରେ ଚଢ଼ାଉ କରିଥିଲା। କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ ଟିମ୍ ଏହି ଚଢ଼ାଉ କରିଥିଲା, ତେବେ ବାର୍ର ମୁଖ୍ୟ ଦ୍ୱାରରେ ତାଲା ପଡ଼ିଥିବା ବେଳେ ବାର୍ର ପଛପଟେ ଚାଲିଥିବା ଏହି ଚୋରା କାରବାର ଚାଲିଥିଲା। ଚଢ଼ା ଦରରେ ମଦ ମଧ୍ୟ ବିକ୍ରି କରାଯାଉଥିଲା। ଲକ୍ଡାଉନ୍ ବେଳେ ବାର୍ ମାଲିକ ଏଭଳି କାରବାର ଚଲାଇଥିଲେ, ଯାହାର ସୂଚନା ପାଇଥିଲା କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ପେଟି ପେଟି ମଦ ଜବତ କରିଛି କମିଶନରେଟ୍ ପୋଲିସ। ତେବେ ମୂଳ ଦାମ ଠାରୁ କେତେ ଅଧିକ ଟଙ୍କାରେ ମଦ ବିକ୍ରି କରାଯାଇଛି ତାହାର ତଦନ୍ତ କରୁଛି ପୋଲିସ। ଏନେଇ ଅଧିକ ଖୋଲତାଡ଼ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ, ନ୍ୟୁଜ୍ ଓଡ଼ିଶା।